ଜହାର ଆଜ୍ଞା ଆରେ କୁଆଡେ ଯାରେ ଆଜ୍ଞା ପ୍ରସାଦ ଆଜ୍ଞା ପ୍ରଶାନ୍ତ ବାବୁର ଡାକିଥିଲେ ତତେ ଆଜ୍ଞା ଆରେ କଣ କାମ ଥିଲା କି ତାଙ୍କରି ଆଜ୍ଞା କୋଉ ଠାକୁର ଆସୁଛନ୍ତି ଯେ ହଁ ହଁ ଏ ଖଲି ଫଲି ଉଠେଇକି ଟିକେ ପକେଇଦେବି ଆଉ ମତେ ବି ଆଉ ଓହୋ ସେଥିପାଇଁ ତତେ ଟକେଇ ଦେଇଛନ୍ତି ଆଜ୍ଞା ଆରେ ତୁ ତ ନୂଆ ଭଳିଆ ଜଣା ପଡୁଛୁ ଆଜ୍ଞା ନୂଆ ନାହିଁ ମୋର ସବୁ ନୟାଗଡ଼ ଭୁବନେଶ୍ୱର ସେପଟେ ସବୁ ନାଳଦର୍ଶନ କାମ ଆଜ୍ଞା ଆରେ ତୋ ନାଁ କଣ କିରେ ଆଜ୍ଞା ମୋ ନାଁ ଶୁଣିଲେ ତୋ ନାଁ ଟା ତୋ ଘରଟା ଟିକେ କହିବାକୁ ପଡିବ ଆଜ୍ଞା ତାହେଲେ କହୁଛି ଶୁଣ ଦେଖି ଘର ମୋ କେନ୍ଦ୍ରାବାଡ଼ି ନାମ ମୋ ଝୁଲି ଆଜ୍ଞା ଘର ମୋ କେନ୍ଦ୍ରାବାଡ଼ି ନାମ ମୋ ଝୁଲି ଝୁଲିଆ ଆଜ୍ଞା ତୋ ଘର କେନ୍ଦ୍ରାବାଡ଼ି ଆଜ୍ଞା ତମେ ଦଳ ବସିଲେ ଝାଡୁ କରିବାକୁ ଆସିଛ ଆଜ୍ଞା ଆଚ୍ଛା ତାହେଲେ ବାହାଘର ଆଇଲ ନା ନାଇଁ ଆଜ୍ଞା ଡବଲ ଗ୍ୟାରେଜ କରିଛି ଆରେ ମଦ ପିଉଛୁ କଣ କଥାଟା ଠିକ କରେ ଡବଲ ଗ୍ୟାରେଜ କରା ଆଜ୍ଞା ଡବଲ ମ୍ୟାରେଜ ହୋଇଥିବ ଆଜ୍ଞା ଟିକେ ଖସି ଯାଉଛି ପକେଇ ଦେଇଛି ଆଉ ଆଜ୍ଞା ଆରେ କୋଉଠି ବାହା ହେଇଛୁ ଟିକେ କହିପାରିବୁ ତ ଆଜ୍ଞା କହିଲେ ମୋ ଶ୍ୱଶୁର କହିପାରିବିନି ମୁଁ ସତେ ଆଜ୍ଞା ଆଚ୍ଛା ଦେଖି କହିବୁ ଆଜ୍ଞା ତାହେଲେ କହୁଛୁ ଶୁଣ ହଁ ହଁ କଟକ ବାଲୁ ବଜାର ଗଳିରେ ଆଜ୍ଞା କଟକ ବାଲୁ ବଜାର ଗଳିରେ ପିମ୍ପି ଖାଳେ ଦୁଟି ଏହାରି ବାହା ହୋଇଛି ରାସ୍ତା ଝୁଲିଆ ଆରେ ସବୁ ପ୍ରକାର କଥା କହିଲୁ ଆଜ୍ଞା ଆଚ୍ଛା ଗୋଟେ କଥା ବୁଝିପାରିଲି ଆଜ୍ଞା ପଚାରୁନାହାନ୍ତି ଆଚ୍ଛା ପିମ୍ପି ଖାଇବା ବୋଲେ କଣ ମୁଁ ତ କିଛି ଜାଣିପାରିଲି ଖାଳେ ବୋଲେ ଗୋଟେ ମାଇପ ହଁ ହଁ ଆଉ ଗୋଟେ ଭାରିଜା ମାଇକ ଗୋଟେ ଭାଜା ଗୋଟେ ଆଜ୍ଞା ଆଚ୍ଛା ଆଚ୍ଛା ଆରେ ତୋ ମାଇକ ନାଁଟା ଟିକେ ଶୁଣିଥିବା ଆଜ୍ଞା ମୋ ମାଇପ ନାଁଟା ଶୁଣିବେ ହଁ ହଁ ଆଜ୍ଞା ତାହେଲେ କହୁଛୁ ଆଚ୍ଛା ମାଇପ ନାମ ମହୁଣ୍ଡି ବସି ଭାଙ୍ଗେ ଆଜ୍ଞା ମାଇପ ନାମ ମହୁଣ୍ଡି ବସି ଭାଙ୍ଗେ ଆଜ୍ଞା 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 ଫଳ ଫଳ ଛିଡ଼ି ଯାଉଛି ହଁ ହଁ ରାତିରେ ଲୁଣ ସୋରିଷ ତେଲ ମାରୁଛି ଆଜ୍ଞା ଆଉ ଚୂନ ବେଶୀ ହେଇଯାଉଥିବ ଆଉ କଣ କରିବା ଆଜ୍ଞା ବହିଟାକୁ ପାନ ଆଉ ଗୋଟେ ନାଁ କହିବୁ ଆଜ୍ଞା କହୁନାହାନ୍ତି ସେ ଯୋଉ ଭାରିଜା ନା କଣ ଆଜ୍ଞା ସିଏ ପରା ମୋର ଏକର ବାଳା ବିଶିକେଶନ ଏକର ବାଳା ବିଶିକେଶନ ଆରେ ଏକର ବାଳା ନୁହେଁ ଆଉ ଏକୋଇ ବାଳା ହେଇଥିବ ଏଇଟା ଇଏ ହଉଛି ଏକର ବାଳା ସିଏ ମୋର ବିଶିକେଶନ ଆଜ୍ଞା ତା ନାଁ ଟା ଟିକେ କହ ଆଜ୍ଞା ତାହେଲେ କହୁଛୁ ହଁ ଭାରି ଯା ନାମ ମଗେଲି ଫୁଙ୍କି ନ ପାଇ